ପରୀକ୍ଷା ଫଳକୁ ନେଇ ତାତିଲେ କଲେଜ ପିଲା। 57 ନମ୍ବର ଜାତୀୟ ରାଜପଥରେ ଶହ ଶହ କଲେଜ ଛାତ୍ରଛାତ୍ରୀ ଅବରୋଧ କଲେ। ବାଧ୍ୟ ହୋଇ 57 ନମ୍ବର ଜାତୀୟ ରାଜପଥ ଉପରେ ବସି ରହିଲେ। ଏହିଭଳି ତୁମ୍ଭି ତୁମ୍ଭାନ ବୌଦ୍ଧର ସ୍ନାତକ ମହାବିଦ୍ୟାଳୟରେ ହୋଇଛି। ମିଳିଥିବା ସୂଚନାରୁ ଜଣାଯାଏ ବୌଦ୍ଧରେ ଏକମାତ୍ର ସରକାରୀ ସ୍ନାତକ ମହାବିଦ୍ୟାଳୟରେ ପିଲା ପ୍ରଥମ ସେମିଷ୍ଟାର ପରୀକ୍ଷା ନଦେଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଦ୍ୱିତୀୟ ବର୍ଷକୁ ପାସ୍ କରିଛନ୍ତି, କିନ୍ତୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଫେଲ୍ କରାଯିବା ତ ଆଉ କାହାକୁ ନମ୍ବର କମ୍ ଦେଇଛନ୍ତି। ଏ ସମସ୍ୟାକୁ ସମାଧାନ କରିବା ପାଇଁ ପିଲାମାନେ ଦୀର୍ଘ ଦିନ ହେଲା କଲେଜ କର୍ତ୍ତୃପକ୍ଷଙ୍କୁ ନିବେଦନ କରି ଆସୁଥିଲେ ବି ବିଭାଗୀୟ କର୍ମକର୍ତ୍ତା କିଛି ନ ଶୁଣିବାରୁ ଆଜି କଲେଜର ସମସ୍ତ ଛାତ୍ରଛାତ୍ରୀ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ତେବେ ଡେରି କାହିଁକି? ଆସନ୍ତୁ, ବୌଦ୍ଧ ସ୍ନାତକ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥ ଅବରୋଧ ସମୟରେ କଣ କହୁଥିଲେ ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ବୌଦ୍ଧ ଜିଲ୍ଲାର ମଡେଲ କଲେଜରେ କାହିଁ ଲାଗି ଆପଣ ମାନେ ଏଇନା ଧାରଣା କରିଛନ୍ତି, କାହିଁ ଲାଗି ରାଜରାସ୍ତାକୁ ଓହ୍ଲାଇଛନ୍ତି, କଣ କାରଣ ରହିଛି? ବୌଦ୍ଧରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରୁଛନ୍, ଏଥର କାଣ କାରଣ ରହିଛି? ଆମର ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଏକ୍ସାମ୍ ହେଇନି, ଆମକୁ 6 ମାସ ମିଳିବା କଥା, କିନ୍ତୁ ଆମର ଲାଷ୍ଟ ସେମିଷ୍ଟରରେ 4 ପେପର ଅଛି, ଆମର 2 ମାସ ମିଳୁଛି, ଆମେ କ'ଣ କମ୍ପ୍ୟୁଟର 4 ମାସରେ 4 ପେପର କେମିତି ସେମିନାର ହେଉଛି, ସେମିନାର ପ୍ରୋଜେକ୍ଟ ସବୁ ଆମ ମଦ ହିସାବରେ ଆମକୁ ଲାଗୁଛି, ଏମିତି ଲାଗୁଛି ନେଇକିରି ଆଜି 57 ବ୍ୟାକ୍ ପେପର ରିଜଲ୍ଟ ବାହାରିଛି, ତାହା ଭୁଲ ବାହାରିଛି, ସେଥିରେ ଆମର ଯେଉଁମାନେ ବ୍ୟାକ୍ ଲାଗିଥିଲା ସେମାନଙ୍କର ଫେଲ୍ ହେଇଛନ୍ତି, ମାନେ ଯେଉଁମାନେ ପାସ୍ କରିଥିଲେ ଗଲାଥର ଯେଉଁ ରିଜଲ୍ଟ ବାହାରିଲା ସେମାନେ ଯେଉଁ ପାସ୍ କରିଥିଲେ ସେ ପାସ୍ ହେଇଛନ୍ତି, ସେମାନଙ୍କର ଫେଲ୍ ହେଇଛି, ଜଣେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ପରୀକ୍ଷା ବି ଦେଇନାହାନ୍ତି, ସେମାନଙ୍କର ଫେଲ୍ କରିଛନ୍ତି, ମାନେ ଡି ଗ୍ରେଡ୍ ପାଇଛନ୍ତି ସେମାନେ, ଆଉ କ'ଣ କରିବେ? ଫାଷ୍ଟ ଇୟର କ୍ଲାସ୍ ଯେ ବର୍ଷେ ହେଲାଣି, ଗୋଟେ ବି ଏକ୍ଜାମ୍ ଦେଇନାହାନ୍ତି, ବର୍ଷକୁ 2 ଏକ୍ଜାମ୍ ହେବା କଥା, ଗୋଟେ ବି ଦେଇନାହାନ୍ତି ଏକ୍ଜାମ୍, ଫାଷ୍ଟ ସେମିଷ୍ଟାର ହେଇନି, ଆଉ କ'ଣ କରିବେ? ଏ କଲେଜରେ ପଢ଼ିକି ଆପଣଙ୍କ ପିଲାଙ୍କୁ ଗୋଟେ ଆଇଡ଼ି ପାଠ ପଢ଼େଇ ପଢ଼ିପାରିବେ ନା? ଏଇ ଲେକ୍ଚର ଏଇଠି ପାଠ ପଢ଼ିଛନ୍ତି ନା ପିଲାଙ୍କୁ? କିଏ ପଢ଼ାଉନାହାନ୍ତି, ଆଉ କିଏ ପଢ଼େଇବ ଏଇଠି ପାଠ? ତ ମୋଟାମୋଟି କହିବାକୁ ଗଲେ କ'ଣ ହେଇଛି ବୋଲିକି ଆପଣ? ଆମେ ହେଉଛି ଦେଶର ଭବିଷ୍ୟତ, ଆମ ସହିତ ଖେଳ ଚାଲିଛି, ଏଠି ଭବିଷ୍ୟତ ସହିତ ଖେଳ ଚାଲିଛି, ଭବିଷ୍ୟତ ନୁହଁ ତାର, ଆମର 3 ବର୍ଷ ଏଠି ପଢ଼ିକି ବର୍ବାଦ ହେଲା, ଆଉ କ'ଣ କରିବୁ ଆମେ? ସମ୍ବଲପୁର ୟୁନିଭର୍ସିଟି ଏଇଟା ଏମିତି କାମ କରୁଛି ସାର୍, ମାର୍କ ହିଁ ଦେଉନି, ସେଇଟା କ'ଣ ସିଲାବସ୍ କ'ଣ ଏଇଟା ସାର୍? କିଏ କହୁଛି 50-50 ଅଛି, କିଏ କହୁଛି 50 ଆଉ 80 ଆଉ 20 ଅଛି, ଇଣ୍ଟର୍ନାଲ୍ ମାର୍କ ଏକ୍ସଟର୍ନାଲ୍ ସବୁ ଅଲଗା, କିଏ କହୁଛି ଏଠି 50, କିଏ ହେଉଛି ସେଠି 20, କିଏ ତମ ମାର୍କ ସବୁଠି ଖେଳିଥିଲ ଖରାପ ରେଜଲ୍ଟ ଦେଲେ, ଆମକୁ ବ୍ୟାଗ୍ ଲଗେଇଦେଲେ, ତାପରେ ଆମେ ଫର୍ମ ଫିଲ୍ଅପ୍ କଲୁ, ପୁଣି ସେ ବ୍ୟାଗ୍ ଲଗେଇଛନ୍ତି, ଏବେ ବି ବ୍ୟାଗ୍ ଲଗେଇଛନ୍ତି, ମୁଁ ନିଜେ ସମ୍ବଲପୁର ଯାଇଥିଲି ୟୁନିଭର୍ସିଟିକୁ ଯାଇ ତାକୁ ରିଜେକ୍ଟ ପାଇଁ ଆପ୍ଲାଏ କରିଥିଲି, ପୋଷ୍ଟାଲରେ ଆସିବ ଖେଳେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆସିନି, ପୁଣି ଆମେ ବ୍ୟାଗ୍ ପେପର୍ କ୍ଲିୟର୍ କରି କହିବାକୁ କହୁଛନ୍ତି ସେମାନେ, କେମିତି ପାଗଳ ୟୁନିଭର୍ସିଟି, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଯେ ଆମର ଦାବି ପୂରଣ ହେବ, ଆଉ ରିଜେକ୍ଟ ହେଇକି ପୁଣି ଆଉ ଥରେ ସମସ୍ତଙ୍କ ମାର୍କ ଠିକ୍ ଆସୁ, ଯିଏ ଏକ୍ଜାମ୍ ଦେଇନି ତା ମାର୍କ ପଢ଼ିଯାଇଛି, କିନ୍ତୁ ଆମେ ଏକ୍ଜାମ୍ ଦେଇଛୁ ତ ଆମର ବ୍ୟାଗ୍ ଲଗେଇଛନ୍ତି, ମୁଁ ନିଜେ ୟୁନିଭର୍ସିଟି ଯାଇ କରିକି ଆସିଛି, ଫିର୍ ବି ଏପର୍ଯ୍ୟନ୍ତ ମୋର ମାର୍କ ଦେଇନାହାନ୍ତି।
ଏତେ ପଇସା ୱେଷ୍ଟ କରିବାର ଆମର ମୂଲ୍ୟ କ'ଣ ରହିଲା ଆଜି ଏଇଠି ଆମେ ଏଥିପାଇଁ ଖରାଇ ରହୁଛୁ। ଆଜି ଆପଣମାନେ ଯେଉଁ ମଡେଲ ଡିଗ୍ରୀ କଲେଜକୁ ତାଲା ପକାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ତାର କ'ଣ କ'ଣ ମୁଖ୍ୟ ଆଭିମୁଖ୍ୟ ରହିଛି, କେଉଁଥିପାଇଁ ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି? ଆମର ତ ମୁଖ୍ୟ କାରଣ ହେଉଛି ଆମର ଫାଷ୍ଟ ଚାର୍ଟରୁ ମାନେ ରେଜଲ୍ଟ ବାହାରିଲା, ଏକ୍ଜାମ୍ ଦେଲୁ, ସେଇଟା ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି ତାଙ୍କର ମାନେ ସେମାନେ ପାସ୍ କରିଛନ୍ତି, କିନ୍ତୁ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନେ ତାଙ୍କର ବ୍ୟାକ୍ ଲାଗିଛି, କାରଣ ଦୁଇଟା କାରଣ ତିନିଟା ମାନେ ରେଜଲ୍ଟ ହେଉଛି। ଆଗରୁ ଯେଉଁମାନେ ଯେଉଁ ପାସ୍ ହେଇଥିଲେ ଯେଉଁମାନେ ତାଙ୍କର ପୁଣି କମେଇ ଦିଆଯାଇଛି, ସେ ରେଜଲ୍ଟ କମେଇ ଦିଆଯାଇଛି, ତ ଏହାର କାରଣ କ'ଣ? ଆଉ ତାପରେ ଆମ ପ୍ରିନ୍ସିପାଲ୍ ବି ଏଠି ତାକୁ ତିନି ଦିନ ରହୁଛନ୍ତି, ଆଉ ତିନି ଦିନ ରହୁନାହାନ୍ତି, ଏଇଟା ଆମ ଗଭର୍ଣ୍ଣମେଣ୍ଟ ତାକୁ ଏମିତି ଏମିତି କହିଛି ତିନି ଦିନ ରହିବା ପାଇଁ, ନା ତିନି ଦିନ ମାନେ ଛୁଟି ନେବୁ ଘରେ ବସିବା ପାଇଁ, ତା କ'ଣ କାରଣ? ଆଉ ତାପରେ ଆମର ଏଠି ରେଷ୍ଟ ହାଉସ୍ କିଛି ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ, ଆଉ ତାପରେ ଆମର ଏଠି ସ୍ପିଡ୍ ବ୍ରେକର୍ ନାହିଁ, କ୍ୟାଣ୍ଟିନ୍ ଅସୁବିଧା, ପାଣି ବହୁତ ପ୍ରକାର ରାସ୍ତା କିଛି କାରଣ ହେଉନି, ବହୁତ ମାନେ ତ ୟା ସମ୍ପର୍କରେ ଆପଣ ଆପଣଙ୍କର ମାନେ ଉଚ୍ଚ ପଦସ୍ଥକୁ ଅଧିକାରୀଙ୍କୁ ଜଣାଇଛନ୍ତି ନା ଜଣେ ନାହିଁ? ଆମେ କଲେକ୍ଟର ପାଖକୁ ଆମେ ଚାରି ପାଞ୍ଚ ଥର ଦୌଡ଼ିଛୁ, ବାର ମାସ ଖରା ଦୁଇ ପରେ ଦିନ ଦୁଇ ପରେ ବି ଦୌଡ଼ିଛୁ, ତ କଲେକ୍ଟର କହୁଛନ୍ତି ହଁ କିଛି ହେବ, କିଛି ହେଉନାହାନ୍ତି। ତାପରେ ଆମେ ପ୍ରିନ୍ସିପାଲ୍କୁ ଜଣାଇ ଆଗରୁ ଜଣାଇ ପ୍ରିନ୍ସିପାଲ୍ କହିଲେ ନା କିଛି ହେବନି, ତୁମେ ଯେତେ ଯାହା ଦିଅ ବି ମାନେ କଲେକ୍ଟର ଦିଅ ଯାହା ଦିଅ, ହଁ ସ୍ପିଡ଼ି ବ୍ରେକର୍ କିଛି ଏଠି ହେବନି, ରାସ୍ତା ବି ହେବନି, ରାସ୍ତା କିଛି ହେଲାନି। ଯେ ତିନି ବର୍ଷ ଆମେ ବହୁତ କଷ୍ଟରେ ଆମେ ଫାଷ୍ଟ ଯେତେବେଳେ ପଢ଼ିଲୁ ଗଭର୍ଣ୍ଣମେଣ୍ଟ କଲେଜରେ ଆମେ କ୍ଲାସ୍ କରିଥିଲୁ, ବହୁତ କଷ୍ଟରେ ଆମେ କ୍ଲାସ୍ କଲୁ, ଗୋଟେ ବର୍ଷ କ୍ଲାସ୍ କଲା ପରେ ତଳେ ବସିଲୁ, କ୍ଲାସ୍ କଲୁ, ବାଲି ଉପରେ ବସିକି କ୍ଲାସ୍ କରିଥିଲୁ, ଆମେ ପାଣି ଅସୁବିଧା ନାହିଁ, ୟୁରିନ୍ କିଛି ଅସୁବିଧା ନାହିଁ, ସବୁ ଅସୁବିଧା ହେଇଥିଲା। ତାପରେ ଆମେ ଆସିକି ଏଠି ମଡ଼େଲ୍ କଲେଜରେ କ୍ଲାସ୍ କଲୁ, ସାରା ଦିନ ଦୁଇ ପରେ ଠିଆ ହେଉଛୁ, ବସ୍ ନାହିଁ, ରାସ୍ତା ବି କିଛି ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ନେଇକି ଆମେ ଆଜି ଏଠି ରାସ୍ତା ଅବରୋଧ କରିଛୁ। ଆଉ ଆମର ମୁଖ୍ୟ କାରଣ ହେଉଛି ଆମର ଫାଷ୍ଟ ସେମିଷ୍ଟାର୍ରେ ଯେଉଁ ଆମର ରେଜଲ୍ଟ କମିଯାଇଛି, ସେମାନେ ବ୍ୟାକ୍ ଲାଗିଯାଇଛି, ତାର ଆମର ମୁଖ୍ୟ ମାନେ ଆମର କଲେକ୍ଟର ଆସିବା ଯାଏ ଆମେ ରାସ୍ତା, ଆଉ ପ୍ରିନ୍ସିପାଲ୍ ଆମର ଆପଣଙ୍କ ପାଇଁ ଛୁଟି ନେଉଛୁ। ଆମେ କିଛି କହୁନା, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ ଚବିଶ ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ, ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।